ପଞ୍ଜାବ ବିପକ୍ଷରେ ଗୁଜରାଟ 190 ରନ୍ର ଟାର୍ଗେଟକୁ ପିଛା କରି ଯେତେବେଳେ ଦୁଇଟି ବଲ୍ରୁ ଜିତିବା ପାଇଁ ଗୁଜରାଟର 12 ରନ୍ ଆବଶ୍ୟକ ଥିଲା, ରାହୁଲ ତେବତିଆ ଓଡିଆନ୍ ସ୍ମିଥଙ୍କ ଓଭରରେ ପଞ୍ଚମ ତଥା ଷଷ୍ଠ ବଲ୍ରୁ ଛକା ମାରି ଗୁଜରାଟକୁ ଏକ ରୋମାଞ୍ଚକର ବିଜୟ ପ୍ରଦାନ କରିଥିଲେ। ଆଇପିଏଲ୍ର 15ତମ ସିଜନରେ ଗୁଜରାଟ ଟାଇଟନ୍ସର ଏହା କ୍ରମାଗତ ତୃତୀୟ ବିଜୟ। ଏହା ସହ ରାହୁଲ ତେବତିଆ ମହେନ୍ଦ୍ର ସିଂ ଧୋନି ଏବଂ ବର୍ତ୍ତମାନର ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ ସ୍ୱତନ୍ତ୍ର କ୍ଲବରେ ଯୋଗ ଦେଇଛନ୍ତି। ରାହୁଲ ତେବତିଆଙ୍କ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜା ଆଇପିଏଲ୍ରେ ଶେଷ ଓଭରରେ ଶେଷ ଦୁଇଟି ବଲ୍ରେ ଛକା ମାରି ଦଳକୁ ଜିତାଇଛନ୍ତି। ଧୋନି 2016ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଏହି ସଫଳତା ହାସଲ କରିଛନ୍ତି। ଏହାପରେ ସେ ଆଇପିଏଲ୍ର 53ତମ ମ୍ୟାଚ୍ରେ ରାଇଜିଂ ପୁନେ ସୁପର ଜିଆଣ୍ଟସ୍ ତରଫରୁ ଖେଳିବା ବେଳେ ଅକ୍ଷର ପଟେଲଙ୍କ ଓଭରରେ ଏହି ସଫଳତା ହାସଲ କରିଥିଲେ। ସେହି ମ୍ୟାଚ୍ରେ ଧୋନି 32 ବଲ୍ରେ 64 ରନ୍ର ଇନିଂସ ଖେଳିଥିଲେ। ଅନ୍ୟପକ୍ଷରେ ରବୀନ୍ଦ୍ର ଜାଡେଜା 2020 ମସିହାରେ ତାଙ୍କ ଫ୍ରାଞ୍ଚାଇଜି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମଧ୍ୟ ଏ ସମାନ କାର୍ଯ୍ୟ କରିଥିଲେ। ଏହାପରେ ଜାଡେଜା କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଶେଷ ଦୁଇଟି ବଲ୍ରେ ଛକା ମାରି ସିଏସ୍କେକୁ 6 ୱିକେଟ୍ ଜିତିବାରେ ସାହାଯ୍ୟ କରିଥିଲେ।